ପାଠ ପଢ଼ିଚାଲ, ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଝିଅ ଉପରେ ଥିଲା ଏଭଳି ବାପା ମାଙ୍କ ଆଶୀର୍ବାଦ, ଆଉ ଆଜି ବାପା ମାଙ୍କ ନାଁ ରଖିଲା ଏ ଝିଅ। ହଁ ଆଜ୍ଞା, ଯେବେ ଗରିବ ଝିଅଟି ସଫଳତା ପାଏ, ପରିବାରରେ ଖେଳିଯାଏ ଖୁସିର ଲହରୀ, ଦୁଃଖ ଭିତରେ ଫୁଟେ ହସ। ସମସ୍ତେ ଝିଅକୁ ବେଶ୍ ବାହାବାହା କରନ୍ତି। ଆଜି ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଇ ଗରିବ ବାପା ଚୁଡ଼ି ବିକନ୍ତି, ଝିଅ ଗାୟତ୍ରୀ ବି ବାପାଙ୍କୁ କାମରେ ସାହାଯ୍ୟ କରନ୍ତି। ସବୁ କାମରୁ ସମୟ ବାହାର କରି ନିଜେ ବି ପାଠ ପଢ଼ନ୍ତି, ଆଉ ସେହି ପରିଶ୍ରମ ଆଜି ସଫଳତା ଆଣିଦେଇଛି। ମାଟ୍ରିକ ପରୀକ୍ଷାରେ ଏ ଗ୍ରେଡ୍ ଆଣିଛନ୍ତି ଏହି ଗରିବ ଝିଅ ଗାୟତ୍ରୀ। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱର ଗ୍ରାମର ଗାୟତ୍ରୀ ପାତ୍ର। ପ୍ରକାଶ ପାଇଥିବା ଦଶମ ବୋର୍ଡ ପରୀକ୍ଷାରେ ସେ 92% ଅଥବା 555 ନମ୍ବର ରଖିବା ସହିତ ଏ ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋ ଝିଅର ରେଜଲ୍ଟ ଶୁଣି ବହୁତ ଖୁସି ଅଛି। ମୋ ଘର ହେଉଛି ଅସ୍ତରଙ୍ଗ ବ୍ଲକର କୁଣ୍ଡେଶ୍ୱର ଗ୍ରାମରେ। ମୁଁ ଜଣେ ସାଧାରଣ ଛୋଟକାଟିଆ ଜଣେ ଚୁଡ଼ି ବ୍ୟବସାୟୀ। ସେଇଥିରେ ଯାହାକୁ ଇନକମ୍ କରେ, ସେଇଥିରେ ମୋ ପରିବାରକୁ ପୋଷଣ କରେ। କିନ୍ତୁ ମୁଁ ମୋର ବହୁତ ଗରିବ ଶ୍ରେଣୀର ପିଲା ଲୋକଟିଏ। ତେଣୁକରି ସେଇ ପରିଶ୍ରମ ଫଳରେ ମୁଁ ମୋ ଝିଅକୁ ଆଜି ପାଠ ପଢ଼େଇ ମଣିଷ କରିଛି ବା ଭଲ ରେଜଲ୍ଟ ଶୁଣି ମତେ ବହୁତ ଖୁସି ଲାଗୁଛି। ପରିଶ୍ରମ ଝିଅ କରିଛି। ମୁଁ ବି ତାକୁ ବହୁତ ମାନେ ଏନକରେଜ କରେ ପାଠ ପଢିବା ପାଇଁ। ସବୁବେଳ ପାଇଁ ତାକୁ କୁହେ, ତୁ ସବୁ ଚେଷ୍ଟା କର ପାଠ ପଢିବା ପାଇଁ। କଣ ହବ କଣ ନାହିଁ, ତୁ ସେଗୁଡା କିଛି ଭାବେନା। ରେଜଲ୍ଟ ଆଉ କଣ ଭଲ ହବ କି ଖରାପ ହବ ସେଗୁଡା, ତୁ ପାଠ ପଢି ଚାଲ। ହଁ ଦର୍ଶକ ବନ୍ଧୁ, କୁଣ୍ଡେଶ୍ୱର ଗ୍ରାମର ରତ୍ନାକର ପାତ୍ର ଏବଂ ସୁଭଦ୍ରା ପାତ୍ରଙ୍କ ଝିଅ ଗାୟତ୍ରୀ ପିଲାଟି ଦିନୁ ଆର୍ଥିକ ଅନଟନ ମଧ୍ୟରେ ବଢ଼ିଥିଲେ ବି କେବେ ହତୋତ୍ସାହୀ ହୋଇନଥିଲେ। ଆଉ ଏପଟେ ରତ୍ନାକର ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିଲେ ବି କାକଟପୁରରେ ଏକ ଚୁଡ଼ି ଦୋକାନ କରି ପରିବାରର ଗୁଜରାଣ ମେଣ୍ଟାଉଥିଲେ। ପରିବାରର ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ନଥିବାରୁ ଘରୋଇ କୋଚିଂ ସେଣ୍ଟର ବି ଯାଇପାରୁନଥିଲେ ଗାୟତ୍ରୀ। ତଥାପି କଠିନ ପରିଶ୍ରମ ପାଇଁ ଆଜି ସେ ସବୁଠି ପ୍ରଶଂସିତ। ଦୈନନ୍ଦିନ 10 ଘଣ୍ଟାରୁ ଅଧିକ ସମୟ ସେ ପାଠପଢ଼ାକୁ ଦଉଥିଲେ ଆଉ ନିଜକୁ ପ୍ରସ୍ତୁତ କରୁଥିଲେ। ବେଳେବେଳେ ବିଦ୍ୟାଳୟ ଶିକ୍ଷକଙ୍କ ମଧ୍ୟ ସହାୟତା ନେଉଥିଲେ। ଖାତା ବହି କିଣିବାକୁ ଅସୁବିଧା ହେଉଥିବାରୁ ବିଦ୍ୟାଳୟ ଲାଇବ୍ରେରୀରେ ଭିନ୍ନ ଭିନ୍ନ ପୁସ୍ତିକା ଅଧ୍ୟୟନ ତାଙ୍କ ସଫଳତାର ମାର୍ଗକୁ ଆଉ ଟିକେ ସରଳ କରିଦେଇଥିଲା। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଥିବା ଗାୟତ୍ରୀ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରିବା ପାଇଁ ଆଗ୍ରହ ରଖିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ବାପା ଏବଂ ଶିକ୍ଷକଙ୍କୁ ଦେଇଛନ୍ତି, ଆଉ ସମସ୍ତଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟିଛନ୍ତି। ଆଗକୁ ଏମ୍ ଅଛି ଡକ୍ଟର ହବା। ଗରିବ ଶ୍ରେଣୀର ଲୋକମାନେ ଯେମିତି ସବୁ ପଇସା ଅଭାବରୁ, ସମସ୍ତେ ପଇସା ଅଭାବରୁ ସେବା ପାଇପାରୁନାହାନ୍ତି, ଲୋକମାନେ ରୋଗରେ ପଡି ରହୁଛନ୍ତି, ଭଲ ହେଇପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଭଲ ଡକ୍ଟର ହେଇକି ତାଙ୍କୁ ସାହାଯ୍ୟ କରିବା ବହୁତ ଇଚ୍ଛା ଅଛି। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।